हेलो दोस्तों, सब्सक्राइब बटन पर क्लिक करें और बेल आइकन दबाएं हमारे वीडियोज को पहले देखने के लिए। କାଲି କ'ଣ ସ୍କେଲ୍ ଥିଲା ହେଲା? ଯିବା ନ ବୁଝେ ମନୁଷ୍ୟ ଲୀଳାର ରହସ୍ୟ ନ ବୁଝେ ମନୁଷ୍ୟ ଲୀଳାର ରହସ୍ୟ ତେଣୁ ଏ ନବ ଆବିର୍ଭାବ ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୋଝିବ ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୋଝିବ ପ୍ରାଣ ଭଲ ସଙ୍ଗେ ମନ୍ଦ ହସ ସଙ୍ଗେ କାନ୍ଦ କାହୁଁ ଜାଣିବ ଅନ୍ଧ ଜୀବ ଭଲ ସଙ୍ଗେ ମନ୍ଦ ହସ ସଙ୍ଗେ କାନ୍ଦ କାହୁଁ ଜାଣିବ ଅନ୍ଧ ଜୀବ ବିପଦ ସମ୍ପଦ ଦୁଃଖ ସୁଖ ଭେଦ ବିପଦ ସମ୍ପଦ ଦୁଃଖ ସୁଖ ଭେଦ ନ ବୁଝାଇଲେ କେ ଜାଣିବ ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୁଝିବ ପ୍ରାଣ ତବ ଜ୍ଞାନୀ ଜ୍ଞାନୀ ତବ ମାନି ମାନି ତବ ଧନେ ଧନୀ ଯେହେବ ତବ ଜ୍ଞାନୀ ଜ୍ଞାନୀ ତବ ମାନି ମାନି ତବ ଧନେ ଧନୀ ଯେହେବ ଭାବି ସଙ୍ଗେ ଭାବ ନାସିବ ଭାବ ଭାବି ସଙ୍ଗେ ଭାବ ନାସିବ ଭାବ ଭାବି ସଙ୍ଗେ ଭାବ ନାସିବ ଭାବ ଭାବି ସଙ୍ଗେ ଭାବ ନାସିବ ଭାବି ସିନା ହେବ ବିଭବ ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୁଝେ
वंश कुलपोतरु तारी छंधरु तुफाने बाही अछनाव वंश कुलपोतरु तारी छंधरु तुफाने बाही अछनाव मुखे देलो भाषा मने देलो आशा मुखे देलो भाषा मने देलो आशा तब पद लाभ दुर्लभ प्राण बल्लभ तुम बिना तुमको के बुझेब प्राण बल्लभ तुम लगे जर अंतर विभोर से ही कामोर बंधव तुम लगे जर अंतर विभोर से ही कामोर बंधव तुम्हें इच्छा कले तुम्हें कृपा कले ज्ञानी पाखे।